ଭିଜିଲାନ୍ସ ଜାଲରେ ଫସିଲେ କେନ୍ଦ୍ରାପଡ଼ା ହାଇସ୍କୁଲର ପ୍ରଧାନ ଶିକ୍ଷକ ନିରଞ୍ଜନ ନଥି। ହାଇସ୍କୁଲ ପରିସରରେ ଜଣେ ଚତୁର୍ଥ ଶ୍ରେଣୀ କର୍ମଚାରୀଙ୍କ ଠାରୁ ଦ୍ୱିତୀୟ ପର୍ଯ୍ୟାୟ ହାଉସ୍ ବିଲ୍ଡିଂ ଋଣ କରାଇଦେବା ପାଇଁ 5000 ଟଙ୍କା ଲାଞ୍ଚ ନେଉଥିବା ସମୟରେ ଭିଜିଲାନ୍ସ କର୍ମଚାରୀମାନେ ଗିରଫ କରିଛନ୍ତି। ତାଙ୍କ ନିକଟରୁ ରାସାୟନିକ ରଙ୍ଗବଳା 5000 ଟଙ୍କା ଜବତ କରାଯାଇଛି। ଏହି ସଫଳ ଭିଜିଲାନ୍ସ ଟ୍ରାପ୍ ପରେ ପ୍ରଧାନ ଶିକ୍ଷକ ଅତିଙ୍କ ଚାରୋଟି ସ୍ଥାନରେ ଭିଜିଲାନ୍ସ ବିଭାଗ ପକ୍ଷରୁ ବିଭିନ୍ନ କୋଣ ଅନୁକୋଣରୁ ସର୍ଚ୍ଚ ଅପରେସନ ଆରମ୍ଭ କରାଯାଇଛି। କଟକ ଭିଜିଲାନ୍ସ ବିଭାଗ ଏକ ମାମଲା ମଧ୍ୟ ରୁଜୁ କରିଛି। ଅଭିଯୁକ୍ତ ପ୍ରଧାନ ଶିକ୍ଷକ ନିରଞ୍ଜନ ଅତିଙ୍କ ବିରୋଧରେ ତଦନ୍ତ ଅବ୍ୟାହତ ରହିଛି। କେନ୍ଦ୍ରାପଡ଼ାରୁ ବାବୁଲି ମଲ୍ଲିକଙ୍କ ରିପୋର୍ଟ, ସୂଚନା।